ଦେଖନ୍ତୁ ତପି କୋଉଠି ବସିଛନ୍ତି ମାନେ ଏଇ ଜାଗାରେ କ'ଣ ବସିବା ଜାଗା ଏ ଭାଙ୍ଗିଯିବ। ଏଠି ପିଆଜ କଟା ଚାଲିଛି ବର୍ତ୍ତମାନ ଆରତୀ ଭାଙ୍ଗୁଛନ୍ତି କ'ଣ ନା ଅଣ୍ଡା ଆଉ ମ୍ୟାଗି ତାଙ୍କର ଆଜି ବନା ହେଉଛି। ଏଠି କଡ଼େଇ ବସି ଯାଇଛି। ଏଇଟା କ'ଣ କ'ଣ ମାନେ ଡେଲି ଯଦି ଆଇଁଷ ଟିକେ ନହେବ ସେ ଭାତ ତାକୁ ରୁଚୁଲି। କାଲି ଖାଇଥିଲା ଚିକେନ, ଆଜି ଅଣ୍ଡା। ଆଉ ସୁହାନୀ ତ ଜାଣିଥିବେ ଆପଣ, ସୁହାନୀ କାଲି ଗୁପଚୁପ ପାଣି ଲଙ୍କା ପାଣି ପିଇକି ସେ ତାଙ୍କର କ'ଣ ହେଇଥିଲା ଅବସ୍ଥା। ଆଜି ବି ଅଣ୍ଡା ଖାଇଦେବେ ସେ। ସୁହାନୀ ହସ। ଦେଖନ୍ତୁ କି ଭାବରେ ବନାଉଛନ୍ତି। ବର୍ତ୍ତମାନ ଆମେ ଆଜି ଦେଖିବା। ଆପଣମାନେ ଦେଖନ୍ତୁ ଏଇଟା ଛୋଟ ଫିଷ୍ଟ ତାଙ୍କର। ଦେଖିବା ତମେ କେମିତି ବନାଉଛ, ଆମେ ଖାଲି ଆଜି ଟିକେ ଦେଖିବୁ ଆଉ ଭିଉଅର୍ସ ମାନେ ବି ଦେଖିବେ ଆଜି କେମିତି ବନାଉଛନ୍ତି। ଏଇଟା ଲୁଣ ପଡ଼ିଲା, ଟିକେ ମିକ୍ସ କରାଯାଉ। ସେ ସ୍କୁଲ ଆଇଲା ମାନେ ଆଗ କହିବ କ'ଣ ଖାଇବି ବୋଲି, ମାନେ 2 କିଲୋ ଚିକେନ ସେ ଏକା ଖାଇଦେବ। ଆଉ ସୁହାନୀ ଦେଖନ୍ତୁ ସିଏ ପୁରା ଦେଖନ୍ତୁ ବର୍ତ୍ତମାନ ପିଆଜ ପଡ଼ିଗଲା। ମାନେ କୋଉଥିରେ ପିଆଜ ଘଣ୍ଟା ହେଉଛି ଆପଣ ମାନେ ଦେଖୁଥିବେ। ଦେଖନ୍ତୁ ମାନେ ବର୍ତ୍ତମାନ ଇଏ ବି କୋଉଥିରେ ଘଣ୍ଟା ହେଉଛି ଆପଣ ମାନେ ଦେଖୁଥିବେ। ଏଇଟା କ'ଣ ମାନେ ସର୍ଟକଟ୍ରେ କେମିତି କାମ ହୁଏ ଆପଣ ଦେଖନ୍ତୁ। ଆର ଟିକେ ବେଶୀ ସର୍ଟକଟ୍ କାମ। ଅଣ୍ଡାକୁ କି ଭାବରେ ଦେଖନ୍ତୁ ଗୋଳେଇଲେ। ପିଆଜ ବର୍ତ୍ତମାନ ଫୁଟି ଯାଇଛି। ଦେଖିବା କି ଷ୍ଟାଇଲରେ ବନାଉଛନ୍ତି। ସୁହାନୀ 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 ଝିଅ କାହିଁ ଟୁକୁମୁସି ନାଇଁ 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 ଆଖି କୋଉଟା ଝିଅ? ଆଖି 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 ସୁହାନୀ ସୁହାନୀ ଆଖି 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 ଦେଖନ୍ତୁ ବର୍ତ୍ତମାନ ଆହୁରି ତାଙ୍କର ମିକ୍ସ ସରିନି। ଦେଖିବା କେମିତି ବନାଉଛନ୍ତି। ବର୍ତ୍ତମାନ ଲାଜ କଲେଣି। କି ଭାବରେ ଟେଷ୍ଟ ହେଉଛି, କି ଭାବରେ ବନା ହେଉଛି ଆପଣ ଦେଖନ୍ତୁ। ଆଜି ଟେଷ୍ଟ ହବ କି ନ ହବ ଦେଖନ୍ତୁ। ଆଜି ମାମା ହାତ ତିଆରି ଆଜି। ବର୍ତ୍ତମାନ ପାଣି ପଡ଼ିଲା। ଆଉ ଜଣେ ଦେଖନ୍ତୁ ଖାଇବା ପାଇଁ ସେ ପୁରା ବ୍ୟସ୍ତ ହେଇଗଲେଣି। ସେ ପୁରା ଜାଗା ଧରିକି ବସି ସାରିଲେଣି ଖାଇବା ପାଇଁ। ଦେଖନ୍ତୁ ଲଙ୍କା ଗୁଣ୍ଡ ପଡ଼ିଗଲାଣି। ଚିକେନ ମସଲା ସରିଯାଇଛି। କିନ୍ତୁ ସର୍ଟକଟ୍ରେ ଆମର ସବୁ କାମ ହୋଇଯାଏ। ସର୍ଟକଟ୍ ନା। ଆଉ ଦେଖନ୍ତୁ ଆମର ବୋଉ ବର୍ତ୍ତମାନ କ୍ଷୀର ଦେଲେଣି। କ୍ଷୀର ଦିଅ। ସେ ବର୍ତ୍ତମାନ କ୍ଷୀର ନେଇକି ଆସିଲେ। ଲାଜ କରୁଛନ୍ତି। ଦେଖନ୍ତୁ ଆରତୀ ବର୍ତ୍ତମାନ ସେପଟୁ କ୍ଷୀର ନେଇକି ପଳେଇ ଆସିଲେ। ଦିଟା ମିସ୍ତ୍ରୀ ଲାଗିଛନ୍ତି ବର୍ତ୍ତମାନ ଦେଖନ୍ତୁ।
ये हूँ हेल्पर ये बाबू आमर हूँ मिस्त्री देखु सुहानी पार्टी पूरा टाकटाक कले खाया इे देखिए बर्तमान अंडा पड़गला देखु बर्तमान मिक्स हो जाए चाउमिन अंडा चाउमिन ना चिकेन चाउमिन हाँ एटा इप्पी रे नुआ चाउमिन बना होची हैं इप्पी रे नुआ चाउमिन बना होची बर्तमान अंडा भजा सरिला ता सहित बर्तमान चाउमिन भी पड़गला देखु भल भाव मिक्स कर देखते चिकेन बेसी खाया भल पसंद बस सारे खावाई देखो टेस्टी भल है बर्तमान आर बना सरी जाइए देखो खाऊ केमती भल है केमती बढ़िया है